2019 ମସିହାରେ ଆମେ ଏଇ କିସ୍ର ପରିକଳ୍ପନା କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଆମେ ବେସିକଲି CBSE କୋର୍ସରେ ଏଠି ଆମେ ପ୍ଲସ୍ ଟୁ ପାଠ ପଢ଼ାଉଛୁ। ଏଥିରେ ଇଣ୍ଟିଗ୍ରେଟେଡ୍ କୋର୍ସ ସହିତ ଆପଣଙ୍କର ପ୍ଲସ୍ ଟୁ କମ୍ପ୍ଲିଟ୍ ହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭୁବନେଶ୍ୱରକୁ ଆଉ ଭୁବନେଶ୍ୱର କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ବାହାରେ ବହୁତ ଛୋଟ ଛୋଟ ଜାଗାରେ ପେରିଫେରୀ ଏରିଆରେ ଅଛନ୍ତି ଯେଉଁ ପିଲାମାନେ କି CBSE ପାଠ ପଢ଼ୁଛନ୍ତି କିନ୍ତୁ ସେମାନେ ବାହାରକୁ ଆସିପାରୁନାହାନ୍ତି ଆଉ ଭଲ ସ୍କୁଲ କଲେଜରେ ପାଠ ପଢ଼ିପାରୁନାହାନ୍ତି, ଯାହାଫଳରେ କି ସେମାନେ କୌଣସି ଆଉ ଆଗକୁ ଉନ୍ନତିମୂଳକ କାର୍ଯ୍ୟ କିମ୍ବା ଭଲ ପାଠ ପଢ଼ିପାରୁନାହାନ୍ତି। ତେଣୁକରି ଆମେ କ'ଣ କରିଛୁ ଯେ ଅଲ୍ ଓଭର୍ ଓଡ଼ିଶାରୁ ଯେତେ ଛୋଟ ଛୋଟ ଜାଗା ଅଛି ସେ ଜାଗାର ଯେତେ CBSE ପାଠ ପଢ଼ୁଥିବା ପିଲାମାନଙ୍କୁ ସିଏ ପାଠ ପଢ଼ିବା ର ଯେଉଁ ସରି ଆମେ ସେଇମାନଙ୍କୁ କଲେକ୍ଟ କରିକି ଆମେ ଏଠି ପାଠ ପଢ଼ାଉଛୁ। ୱିଥ୍ ଏଇଠି ଆମ ପାଖରେ ଯେଉଁମାନଙ୍କ ପାଖରେ ମାନେ ପଇସାର ମଧ୍ୟ ଅଭାବ ଅଛି ଆମେ ସେମାନଙ୍କୁ ମଧ୍ୟ ଏଠି ସ୍କଲାରସିପ୍ ଦେଉଛୁ। ୱିଥ୍ ଆମେ ଲାଷ୍ଟ 3 ବର୍ଷ ଭିତରେ ପାଖାପାଖି 3-4 ଜଣ ପିଲାଙ୍କୁ ଫ୍ରି ଅଫ୍ କଷ୍ଟରେ ଏଠି ପାଠ ପଢ଼େଇଛୁ। ଆଉ ଲାଷ୍ଟ ଇୟର୍ ଆମର 100% ଆମେ ଫାର୍ଷ୍ଟ କ୍ଲାସ୍ ରେଜଲ୍ଟ କରିଥିଲୁ ଆଉ ଏ ବର୍ଷ ମଧ୍ୟ ଚିନ୍ତା କରିଛୁ ଯେ ବହୁତ ଭଲ ରେଜଲ୍ଟ କରିବୁ ବୋଲି। ଏଇଠି ହେଉଛି ଆମେ ଏଇଟାକୁ 100% ରେସିଡ଼େନ୍ସିଆଲ୍ କଲେଜ କରିଛୁ। ବେସିକଲି ଯେଉଁମାନେ ମାଟ୍ରିକୁଲେସନ୍ ପାସ୍ କଲା ପରେ ସେମାନେ ପିଲାମାନେ ବହୁତ ଫ୍ରିକିଲ୍ ହୋଇଯାଆନ୍ତି, ତେଣୁକରି ଏଠି ଯେହେତୁ ଆମେ ଗୋଟିଏ ଛାତ ତଳେ ଆମେ ପାଖାପାଖି 12-14 ଘଣ୍ଟା ଆମେ ପିଲାମାନଙ୍କୁ ରଖୁଛୁ, ତେଣୁକରି ସେଠି ଯୋଗଠାରୁ ଆରମ୍ଭ କରି ଆପଣଙ୍କର ଯେତେ ପ୍ରକାର କରିକୁଲାର ଆକ୍ଟିଭିଟିଜ୍ ଅଛି ଆମେ ସେଇଟାକୁ ମଧ୍ୟ ବହୁତ ଅଧିକ ଦୃଷ୍ଟି ଦେଉଛୁ। ୱିଥ୍ ଆମେ ସେଇଠି ଆମେ ଇଣ୍ଟିଗ୍ରେଟେଡ୍ କୋର୍ସ ସହିତ ରାତି ପର୍ଯ୍ୟନ୍ତ ଆମେ ପାଖାପାଖି ରାତି 9ଟା ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ ପାଖରେ ରଖୁଛୁ, ତେଣୁକରି ଯେହେତୁ ଆମମାନଙ୍କର ଓନ୍ କଷ୍ଟଡ଼ି ଭିତରେ ପିଲା ପାଖାପାଖି 14-15 ଘଣ୍ଟା ରହିଲା ନିଶ୍ଚିତ ଭାବେ ଇମ୍ପ୍ରୁଭ୍ କରୁଛନ୍ତି। ମୁଁ ହେଲି ସଂଗ୍ରାମ କେଶରୀ ମହାନ୍ତି। ମୁଁ ପୂର୍ବରୁ ଆମର ଓଡ଼ିଶା ସରକାରଙ୍କର ଇନଷ୍ଟିଚ୍ୟୁଟ୍ ଅଫ୍ ଏଣ୍ଟରପ୍ରେନ୍ୟୁରସିପ୍ ଡେଭଲପମେଣ୍ଟରେ ଭାଇସ୍ ପ୍ରିନ୍ସିପାଲ୍ ଥିଲି, ଆଉ ସେଇଠି ଷ୍ଟାର୍ଟଅପ୍ ସେଲ୍ରେ ବି ମୁଁ ହେଡ଼୍ ଥିଲି, ଆମର ଯେଉଁ ଓଡ଼ିଶା ଷ୍ଟାର୍ଟଅପ୍ ଇନିସିଏଟିଭ୍ର। ବର୍ତ୍ତମାନ ମୁଁ ଆମର ଏଇ ଯେଉଁ KIIS କୌଟିଲ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟିଗ୍ରେଟେଡ୍ ସାଇନ୍ସ ଏହା ସହିତ ମୁଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ମୋର ପ୍ରତାପ ଚନ୍ଦ୍ର ମିଶ୍ର ଜୀ ଡାଇରେକ୍ଟର ଆଉ ଏଇଠିକାର ଚେୟାରମ୍ୟାନ୍ ଇନଷ୍ଟିଚ୍ୟୁଟ୍ର ସେ ମୋର ବନ୍ଧୁ, ତେଣୁ ମୁଁ ଏଇ ଜାଗାରେ KIIS କିଛି ଇମ୍ପ୍ରୁଭମେଣ୍ଟ ଏହାର କରିବା ପାଇଁକି ମୁଁ ଏଙ୍କ ସାଙ୍ଗରେ ଜଡ଼ିତ ଅଛି। ଆଜି ଯେଉଁ ଆନୁଆଲ୍ ଡେ ଫଙ୍କସନ୍ ଚାଲିଥିଲା, ବର୍ତ୍ତମାନ ବି ଚାଲିଛି, ସେଇଥିପାଇଁ ମୋତେ ପ୍ରତାପ ସାର୍ ଡକେଇଥିଲେ, ମୁଁ ଗେଷ୍ଟ କରି ମୁଁ ବି ଆଜି ଆସିଛି। ମୁଁ ଗୋଟେ ଜିନିଷ ଏଠି ଉପଲବ୍ଧି କଲି ଯେ ଏଇ ଇନଷ୍ଟିଚ୍ୟୁଟ୍ ଅଲଗା ଇନଷ୍ଟିଚ୍ୟୁଟ୍ଠୁ ଭିନ୍ନ କାହିଁକି ନା ୟା ଦେହରେ ଆମର ଯେହେତୁ ଏଇଟା CBSE କୋର୍ସ ହେଉଛି ତା ସାଙ୍ଗେ ସାଙ୍ଗେ ଏଠି କୋଚିଂ ମଧ୍ୟ ଦିଆଯାଉଛି। ପିଲାମାନେ ଆକାଶ ଭଳିଆ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ର କୋଚିଂ ନେବାକୁ ତାଙ୍କୁ ବହୁତ ପଇସା ଦେବାକୁ ପଡ଼େ, ତେଣୁ ଆମର ଯେଉଁ ପେରିଫେରିରେ ଯାହା ସେ ପ୍ରତାପ ବାବୁ କହିଲେ ଯେଉଁ ପିଲାମାନେ ଅଛନ୍ତି ସେମାନେ ଏତେ ପଇସା ଦେଇକରି କୋଚିଂ ନେଇପାରିବେନି। ଏଇଠି ସେମାନଙ୍କୁ ଏଇ ବେନିଫିଟ୍ଟା ଦିଆଯାଉଛି ଯେଉଁ କୋଚିଂରେ ସେମାନେ 2 ଜଣ ପିଲା ବି ଆଇଜର ପାଇଛନ୍ତି। ଆଇଜର ହେଉଛି ପୁରା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚ, ଯେଉଁଟାକି ନାଇଜର ଭଳିଆ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଟାଇପ୍ର, ସେଇଠି ବି ଏଇ ଇନଷ୍ଟିଚ୍ୟୁଟ୍ରୁ ପାଇଛନ୍ତି। ଏଇଟା ଗୋଟେ ଗର୍ବର ବିଷୟ, ଯାହା ହେଲେ ବି ଏଇଟା ଆମେମାନେ ସେଇଥିପାଇଁ ଗର୍ବିତ। KIIS 2 ପିଲା ଆଇଜର ପାଇଛନ୍ତି ମାନେ ଏଇଟା ବହୁତ ବଡ଼ ଜିନିଷ। ଆଉ ଆମର ଅଲଗା ପିଲାମାନେ ମଧ୍ୟ ବହୁତ 100% ଫାର୍ଷ୍ଟ କ୍ଲାସ୍ରେ ପାସ୍ କରିଛନ୍ତି। ମୁଁ ଏଇ KIIS ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ଆଉ ତତ୍ ସଙ୍ଗେ ସଙ୍ଗେ ଏହାର ପରିଚାଳନା ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ଯେଉଁମାନେ ଟିଚର୍ସମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଇ ଏମ୍ କୌସ୍ତୁଭ ପଟ୍ଟନାୟକ।
studying in now in SWA University. Previously, I was studying in KIS. It was a wonderful experience which I have completed in these 2 years. A lot of experience we gain, a lot of things which we don't know, we have skilled in them. हमको इधर सबसे बढ़िया वी हैव गॉट द प्लेटफॉर्म टू एनहांस अस एंड दैट्स ऑल व्हिच किस हैज गिवन अस थैंक यू नमस्कार समस्त मुला फाल्गुन नायक 2019 बैच किस एक एभली कॉलेज जोटी आम समस्ते विभिन्न जगार विभिन्न कला संस्कृति धरिकी समस्ते एकाठी हेलु बहुत किसी आम शिखिलु बहुत किसी जानलु आगे भी आम ଗୋଟେ ଜିନିଷ ଜାଣିଲୁ ସେଇଟା ହେଲା ଫ୍ୟାମିଲି କ'ଣ ଗୋଟେ ପରିବାର ଗୋଟେ ଏକତ୍ଵ ତା ଦେହରେ ଏଇ 2 ବର୍ଷ କିଛି ବେଳେ ବେଳେବେଳେ ଦୁଃଖରେ ବେଳେବେଳେ ସୁଖରେ ହେଲେ ବି ଗୋଟେ ପରିବାର ହିସାବରେ ଆମେ ରହିଥିଲୁ ତା ସାଙ୍ଗରେ ଆମେ ସାର୍ମାନଙ୍କ ସାଙ୍ଗରେ କେମିତି ଆମର ତାଙ୍କ ତାଙ୍କ ପ୍ରତି କେତେ ଭଲ ପାଇବା ସେ ଆମକୁ କେତେ ଭଲ ପାଆନ୍ତି ତାଙ୍କ ସ୍ନେହ ମମତା ଆଉ ତାଙ୍କର ସବୁଠୁ ବଡ଼ ଜିନିଷ ଯେଉଁଟାକି ଆମେ କେଉଁଠି ବି ଅନ୍ୟ ଆଡ଼େ ଆମେ ପାଉନା ସେଇଟା ହେଲା ତାଙ୍କର ଆମ ପ୍ରତି ଯେଉଁ ଭଲ ପାଇବା ଥିଲା ଯାହାକି କେଉଁ ପୁଅ ଆଉ କେଉଁ ଝିଅକୁ ବି ତା ନିଜ ବାପା ପାଖରୁ ମିଳିବନି ସବୁବେଳେ ସେ ଆମ ପାଖରେ ଥିଲେ ଆମ ସାଙ୍ଗରେ ଥିଲେ ଦୁଃଖରେ ବି ସୁଖରେ ବି ଆମକୁ ସବୁ ଜିନିଷ କହୁଥିଲେ ଠିକ୍ ମାର୍ଗ ଠିକ୍ ରାସ୍ତା ବତାଉଥିଲେ ତା ସାଙ୍ଗରେ ବି ଆମେ ବହୁତ ସାରା ଜିନିଷ ତାଙ୍କ ପାଖରୁ ଶିଖିକି ଆମ ନିଜ ଲାଇଫ୍ରେ ଏବେ ବି ଆମେ ଆପ୍ଲାଏ କରୁଛୁ